ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଛତୁର ଗୋଟେ ବେସର କରିବା, ପାଳ ଛତୁର। ଏଇଠି ମୁଁ ବେସର ପାଇଁ ନେଇଛି ପିଆଜ 2ଟା, ଲଙ୍କା କି ସୋରିଷ, ଜିରା ଆଉ ରସୁଣ 5-7 କୋଲା। ତାକୁ ନେଇକି ଫାଇନ୍ ପେଷ୍ଟ କରିଦେବା ଫ୍ରେଣ୍ଡସ୍। ଏଇଠି ମୁଁ କରେଇ ନେଇଛି, ସେଥିରେ ସୋରିଷ ତେଲ ଦେଇଛି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟା ଆଉ ପିଆଜ ପକାଇକି ତାକୁ ଫ୍ରାଏ କରୁଛି ଫ୍ରେଣ୍ଡ। ଏଇଠି ମୁଁ ନେଇଛି ଟମାଟୋ, ଚପ୍ କରି ରଖିଥିଲି ଚପରରେ, ମୁଁ ତାକୁ ପକାଇ ଦେଉଛି ଫ୍ରେଣ୍ଡସ୍। ଏବେ ହଳଦୀ ଗୁଣ୍ଡ ଟିକେ ନେଉଛି, ଏଠି ଲଙ୍କା ଗୁଣ୍ଡ ଟିକେ ନେଇ ନେଇଛି। ଏବେ ତାକୁ ମିକ୍ସ କରିକି ଆମେ ଟିକେ ଫ୍ରାଏ କରିବା ଭଲ ଭାବରେ, ତାକୁ ଟିକେ କଷିବା ଟମାଟୋକୁ। ଏଇଠି ଆମର ଟମାଟୋ ଫ୍ରାଏ ହେଇଯାଇଛି ଫ୍ରେଣ୍ଡସ୍। ଏବେ ଆମେ ରଖିଥିଲେ ବେସରକୁ ବାଟିକି ଫାଇନ୍ ପେଷ୍ଟ କରିକି ତାକୁ ପକାଇଦେବା। ତାକୁ ବେଶୀ କଷିବାନି, ନହେଲେ ପିତା ହେଇଯିବ। ତାକୁ ଅଳ୍ପ ଟିକେ ଫ୍ରାଏ କରିକି ତାକୁ ସେଥିରେ ଆମେ ଛତୁ ପକାଇଦେବା। ଏବେ ଛତୁ ପକାଇ ଦେଇକି ତାକୁ ପୁଣି ମିକ୍ସ କରିଦେବା। ଏବେ ସେଥିରେ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଲା ପରେ ତାକୁ ପୁଣି ମିକ୍ସ କରିଦେବା ଟିକେ। ଏବେ ମିକ୍ସ କରିକି ତାକୁ ଆମେ ଘୋଡ଼େଇ ଦେବା ଫ୍ରେଣ୍ଡସ୍। ଏଇଠି ଆମେ ତାକୁ 10 ମିନିଟ୍ ଘୋଡ଼େଇ ଦେବା ଫ୍ରେଣ୍ଡସ୍, 5-10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍, ଆମେ କାଢ଼ିକି ଦେଖିବା। ଏଇଠି ଛତୁରୁ ପାଣି ବାହାରି ପଡ଼ିଛି ଆଉ ଛତୁ ବି ସିଝି ଯାଇଛି। ଆଉ ଅଳ୍ପ ଟିକେ ତାକୁ ଫ୍ରାଏ କରିବା ହାଇ ଫ୍ଲେମ୍ରେ, ଆଉ ଘୋଡ଼େଇବାନି ତାକୁ। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଏଇଠି ଆମର ଛତୁ ବେସର ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଏଇଭଳି ଭାବରେ ଛତୁ ବେସର ବର୍ଷା ସିଜନରେ କରିକି ଖାଆନ୍ତୁ, ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ କରିକି ଏଇଭଳି ଭାବରେ ଛତୁ ବେସର ଖାଆନ୍ତୁ।